जानिबाकु चाहिबे आपणक थारु जे साधारणतः जेतेबेले आमे मोबाइल पिलांकु दउचे आमे भाबुचंदि कि हां इये होउचे गोटे बेस्ट माध्यम आमे जदि पिलांकु मोबाइल दउचे तले काम हमर सुरुखुर हेजबो से फर्स्ट ऑफ ऑल आपण जानिबाकु चाहिबे पिलांकु मोबाइल देबा उचित कि तो जाहु आज मु खुशी जाहु गोटे भल टॉपिक टे डिस्कशन में रखाइछि पिलामानंकु मोबाइल देबा उचित नुहे कारण मोबाइल एक एपरी सामग्री बा गैजेट आजिर दुनिया रे जार केवल उपयोगिता जदि अच्छी ताहले यूज करा जीवो नहले नाही मु भाबे पिला मानको क्षेत्र रे उपयोगिता नाही माने किछ आवश्यक नाही पिला को दबा मोबाइल सर आमे देखिले जे साधारणतः आजकल आमे देखु छन सब बापा मा माने कहा को समय नाही से माने पेरेंट्स माने साधारणतः जाउ छन कि दि जन जको जदि जॉब करु छन घर को अल्प समय आछन पिला खाउने अजट होची कि मा केयर टेक कर भी देले ताको मोबाइल धरि दउ छन मोबाइल जतले पिला को आमे दउ छन ताले मोबाइल ता तांको पे केते हार्मफुल होई पारे नै मोबाइल ता पिला मानको पे हार्मफुल एथि पई कारण ପିଲାମାନଙ୍କୁ ଯଦି ମୋବାଇଲରୁ ଦୂରେଇ ରଖିବାକୁ ପଡ଼ିବ ପ୍ରଥମତଃ ତା'ର ରିପ୍ଲେସମେଣ୍ଟ ହିସାବରେ ବାପା ମାଆଙ୍କୁ ସମୟ ଦେବାକୁ ପଡ଼ିବ ସେଇଟା ଡିଫରେଣ୍ଟ କି ଜଣେ ଯଦି ପ୍ୟାରେଣ୍ଟସ୍ ବା ବାପା ମାଆ ହେଉଛନ୍ତି ତାହେଲେ ଏଇଟା ତାଙ୍କର ଦାୟିତ୍ୱ ଆଉ କର୍ତ୍ତବ୍ୟ କି ସେମାନେ ପିଲାମାନଙ୍କୁ ସମୟ ଦେବେ କେମିତି ଆଉ କିପରି ସେମାନେ ହିଁ ଭଲରେ ଜାଣିଛନ୍ତି ଏଥିରେ କିଛି ଆଉ ନେଗୋସିଏସନ୍ ନାହିଁ ଦେ ହାଭ୍ ଟୁ ଗିଭ୍ ଟାଇମ୍ ଆମକୁ ଆମ ପିଲାମାନଙ୍କ ପ୍ରତି ସମୟ ଦେବାରେ ହିଁ ଅଛି ଆଉ ଆମେ ଯଦି ତାକୁ ରିପ୍ଲେସ୍ କରିଦେବା ମୋବାଇଲରେ ତାହେଲେ ତା'ର ଯଦି ଗୋଟେ ଲମ୍ବା ଲିଷ୍ଟ କରାଯିବ ଆଜିର ଗୋଟେ ରିସେଣ୍ଟ ସର୍ଭେରେ ବର୍ଷେ ଦୁଇ ବର୍ଷ ତଳେ ଆମ ଇଣ୍ଡିଆରେ ଆରାଉଣ୍ଡ 60% ପିଲା 5-16 ବର୍ଷ ଭିତରେ ମୋବାଇଲ ଆଡିକ୍ଟେଡ୍ ଅଛନ୍ତି ଆଉ ପାଖାପାଖି 93% ପ୍ୟାରେଣ୍ଟସ୍ ସେଇ ଏଜ୍ ଗ୍ରୁପ୍ରେ ଯେଉଁମାନେ ଆଡିକ୍ଟେଡ୍ ଅଛନ୍ତି ତ ସେମାନେ ତାଙ୍କ ପିଲାମାନଙ୍କୁ ମୋବାଇଲ ଦେଇ ଦେଉଛନ୍ତି କାର୍ଯ୍ୟକ୍ରମ ସୁରୁଖୁରୁରେ ହେଇଯିବ ବୋଲି କିନ୍ତୁ ଯଦି ଆମେ ଲିଷ୍ଟ ଦେଖିବା ପ୍ରୋବ୍ଲେମ୍ସର ତାହେଲେ ମୋବାଇଲ ଯୋଗୁଁ ପ୍ରଥମ ଜିନିଷ ହେଲା କି ସେମାନଙ୍କର ଯେଉଁ କନ୍ସନଟ୍ରେସନ୍ ପାୱାର ବା ଆଟେନସନ୍ ସ୍ପାନ୍ ସେଇଟା କମିଯିବ ସେମାନେ କୌଣସି ଗୋଟେ ପର୍ଟିକୁଲାର ଜିନିଷ ଉପରେ ସେମାନଙ୍କର ଧ୍ୟାନ କେନ୍ଦ୍ରୀଭୂତ କରିପାରିବେନି ଦ୍ୱିତୀୟତଃ ସୋସିଆଲ ଓ ବିହେଭିଅରାଲ ଇସ୍ୟୁଜ୍ ସେମାନେ ଗୋଟେ ସୋସିଆଲ ରିଲେସନ୍ସିପ୍ ଅଛି ବୋଲି ଜାଣିପାରିବେନି ଅନ୍ୟମାନଙ୍କୁ କିପରି ବ୍ୟବହାର କରାଯିବ ସେଇଟା ଜାଣିପାରିବେନି ତୃତୀୟତଃ ସେମାନଙ୍କର ଆଖି ଉପରେ ବହୁତ କୁପ୍ରଭାବ ପଡ଼ିପାରେ ରିସେଣ୍ଟଲି ମୋର ଜଣେ ସାଙ୍ଗ ଯିଏ ଚକ୍ଷୁ ବିଶେଷଜ୍ଞ ତାଙ୍କ ସହିତ ବି କଥା ହେଉଥିଲି ବିଶେଷ କରି କୋଭିଡ଼ ପରେ ଲାଷ୍ଟ 4-5 ବର୍ଷ ଭିତରେ ବହୁତ କେସ୍ ଏମିତି ଆସୁଛି ଯେଉଁମାନେ ବାରମ୍ବାର ସ୍କ୍ରିନ୍ ଆୱାର ପାଇଁ ସେମାନଙ୍କର ଆଖି ଉପରେ କୁପ୍ରଭାବ ପଡ଼ୁଛି ତୃତୀୟତଃ ସେମାନଙ୍କର ମୋଟାପଣ ବା ଓବେସିଟି ବଢ଼ି ବଢ଼ିଯିବ ମୁଁ ତ ଲାଷ୍ଟ 3-4 ବର୍ଷ ଭିତରେ ଏତେ ପେସେଣ୍ଟ ପାଇଲେଣି କି ଯେଉଁମାନେ ଏତେ କମ୍ ଏଜ୍ରେ ବି ସେମାନେ ଓବେସିଟିର ଶିକାର ହେଉଛନ୍ତି ମାନେ ଆମେ କହିପାରିବା ଯେ ତାଙ୍କର ମାନେ ଦୃଷ୍ଟିଶକ୍ତି ଉପରେ ବି ପ୍ରଭାବ ପଡ଼ୁଛି ତା ସହିତ ମୋଟାପଣ ବି ବୃଦ୍ଧି ହେଉଛି ବୌଦ୍ଧିକ ବିକାଶ ବି ହେଉନି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ